ଭିଲେନ୍ ଅବତାର ନେଇ ନୂଆ ଓଡ଼ିଆ ଚଳଚ୍ଚିତ୍ର ଭିଲେନ୍ରେ ଉଭା ହେବେ ଅଲିଉଡ୍ ହିରୋ ଅର୍ଧେନ୍ଦୁ। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମାଣ ହେବାକୁ ଯାଉଥିବା ଏହି ଓଡ଼ିଆ ଚଳଚ୍ଚିତ୍ରର ମୁଖ୍ୟ ଆକର୍ଷଣ ନାୟକ ଅର୍ଧେନ୍ଦୁ। ଏନେଇ ସିନେମାର ଫାଷ୍ଟ ଲୁକ୍ ରିଲିଜ୍ରେ ପୁରା ଟିମ୍ର ଘୋଷଣା ସାଙ୍ଗକୁ ସିନେମାଟି ଖୁବ୍ ଶୀଘ୍ର ଦର୍ଶକଙ୍କ ପାଖକୁ ଆସିବ ବୋଲି ଅର୍ଧେନ୍ଦୁ କହିଛନ୍ତି। ଏହା ଅର୍ଧେନ୍ଦୁଙ୍କ ସପ୍ତମ ସିନେମା। ସେ ପୂର୍ବରୁ କାଉଁରୀ କନ୍ୟା, ଟପୁରୀ, ଅୱା, ବର୍ଷେଇ, ବ୍ଲାକମେଲ୍, ମୁଁ ପରଦେଶୀ ଚଢ଼େଇ ଓ ଷଷ୍ଠରୁ ନଷ୍ଟ ଭଳି ବହୁତ ସିନେମାରେ ଦର୍ଶକଙ୍କୁ ଭେଟି ଦେଇ ସଫଳତା ସାଉଁଟିଛନ୍ତି ନାୟକ ଅର୍ଧେନ୍ଦୁ ଏବଂ ସେ ନିଜର ଆଗାମୀ ସିନେମାକୁ ନେଇ ବହୁତ ଖୁସି ଅଛନ୍ତି ବୋଲି ମଧ୍ୟ କହିଛନ୍ତି। ଏହି ନୂଆ ସିନେମାର ପ୍ରଯୋଜକ ଆଦିକନ୍ତ ସାହୁ ଥିବାବେଳେ କାର୍ଯ୍ୟକାରୀ ଓ ପ୍ରଯୋଜକ ଅଛନ୍ତି ଅଶ୍ୱିନୀ ତ୍ରିପାଠୀ। ଚିତ୍ରନାଟ୍ୟ ଓ ପଥୁଦୀଶ ସଳାପ ଲେଖିଛନ୍ତି ଦେବୀଦତ୍ତ ମହାନ୍ତି। ଗୀତ ରଚନା କରିଛନ୍ତି ତପୁ ନାୟକ ଓ ବାପୁ ଗୋସ୍ୱାମୀ। ସଙ୍ଗୀତରେ ସଜାଇଛନ୍ତି ଜାପାନୀ ଭାଇ। ସିନେମାର ନିର୍ଦ୍ଦେଶନା ଦେଉଛନ୍ତି କେ ମୁରଲୀକ୍ରିଷ୍ଣା। ଚଳଚ୍ଚିତ୍ର କାହାଣୀ ଅନୁସାରେ ଜଣେ ମାତ୍ର ନାରୀ ଚରିତ୍ର ଥିବାବେଳେ ଅଲିଉଡ୍ର 40 ଜଣ ନାମୀ କଳାକାର ଅଭିନୟ କରିବେ ବୋଲି ଶୁଣିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଅର୍ଧେନ୍ଦୁଙ୍କ କେଉଁ ସିନେମାଟି ଆପଣଙ୍କୁ ବହୁତ ମାତ୍ରାରେ ଭଲ ଲାଗୁଛି ଓ ଆପଣମାନେ କେତେ ମାତ୍ରାରେ ତାକୁ ପସନ୍ଦ କରୁଛନ୍ତି ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଯାହା ପ୍ରଥମେ ସର୍ବପ୍ରଥମେ ଆମ ଭିଡ଼ିଓ ଆପଣଙ୍କୁ